ନମସ୍କାର ପିଲାମାନେ, ଆଶା କରୁଛି ତୁମମାନେ ଘରେ ଭଲରେ ଥିବ ଏବଂ ଖୁବ୍ ମଜା କରୁଥିବ। ତେବେ ଚାଲ ମଜା ମଜାରେ ଆମେ ଆଜି ଗୋଟିଏ କଥା ଶିଖିବା। ଆମେ ତୁମ ପଞ୍ଚମ ଶ୍ରେଣୀର ପରିବେଶ ବିଜ୍ଞାନ ବହିର ଚତୁର୍ଦ୍ଦଶ ଅଧ୍ୟାୟ ବିପର୍ଯ୍ୟୟ ଓ ସୁରକ୍ଷା ବିଷୟରେ ଆଜି ଶିଖିବା। ତ ସର୍ବପ୍ରଥମେ ଆମେ ଜାଣିବା ପ୍ରାକୃତିକ ବିପର୍ଯ୍ୟୟ କ'ଣ। ପ୍ରାକୃତିକ ବିପର୍ଯ୍ୟୟ ଏକ ଘଟଣା ଯାହା ପୃଥିବୀର ପ୍ରାକୃତିକ ଶକ୍ତି ବା ଚାପ ଦ୍ୱାରା ଘଟିଥାଏ ଓ ଏହା ବହୁ ଧନଜୀବନ ନଷ୍ଟ କରିଥାଏ। ଭୂମିକମ୍ପ, ବନ୍ୟା, ବାତ୍ୟା, ମରୁଡ଼ି, ଅଂଶୁଘାତ। ପ୍ରାକୃତିକ କାରଣ ଯୋଗୁଁ ପୃଥିବୀ ପୃଷ୍ଠରେ ସୃଷ୍ଟି ହେଉଥିବା କମ୍ପନକୁ ସାଧାରଣତଃ ଭୂମିକମ୍ପ କୁହାଯାଏ। ଏହାର ତୀବ୍ରତା ଅଧିକ ହେଲେ ଏହା ବହୁଳ ମାତ୍ରାରେ ଧନଜୀବନ କ୍ଷୟକ୍ଷତି ଘଟାଇଥାଏ। ଭୂମିକମ୍ପର ତୀବ୍ରତା କମ୍ ଥିଲେ ଆମେ କେବଳ ଏହାର କମ୍ପନକୁ ଅନୁଭବ କରିଥାଉ, ଯେପରି ଆମେ ବସିଥିବା ଚୌକି, ଖଟ ସବୁ ଥରିବା କିମ୍ବା ଆମ ଚାରିପଟେ ଥିବା ଜିନିଷ ସବୁ ଥରିବା। କିନ୍ତୁ ଯଦି ଏହାର ତୀବ୍ରତା ଅଧିକ ଥାଏ, ତାହେଲେ ଏହା ଅନେକ କ୍ଷୟକ୍ଷତି ଘଟାଇଥାଏ, ଯେପରି ବଡ଼ ବଡ଼ କୋଠା ଖସି ପଡ଼ିବା, ଗଛ କିମ୍ବା ବିଦ୍ୟୁତ ଖୁଣ୍ଟ, ବିଦ୍ୟୁତ ତାର ଏଗୁଡ଼ାକ ଛିଣ୍ଡିଯିବା, ଖସି ପଡ଼ିବା, ଏପରି ଭାବରେ ଦୁର୍ଘଟଣା ସବୁ ହୋଇଥାଏ। ତାହେଲେ ଆମେ ଭୂମିକମ୍ପ ଠାରୁ ରକ୍ଷା ପାଇବା ପାଇଁ କ'ଣ ସବୁ କରିବା? ଯେପରି ବିଦ୍ୟାଳୟ ବା ଘର ଭିତରେ ଥିଲେ ତୁରନ୍ତ ଖୋଲା ଜାଗାକୁ ଯିବା ଆବଶ୍ୟକ। ଭୂମିକମ୍ପ ଅନୁଭବ କଲେ ଟେବୁଲ ବା କୌଣସି ଟାଣୁଆ ଆସବାବପତ୍ର ତଳେ ଲୁଚିଯାଅ। ଛାତ ତଥା କାନ୍ଥରେ ଲାଗିଥିବା ଜିନିଷଗୁଡ଼ିକ ଠାରୁ ଦୂରେଇ ରୁହ। ଯଦି ବାହାରେ ଥିବ, ତେବେ କୋଠାଘର କାନ୍ଥ, ବିଦ୍ୟୁତ ତାର ଓ ଗଛ ଇତ୍ୟାଦିରୁ ଦୂରରେ ରହିବ। ତାହେଲେ ପିଲାମାନେ, ମୁଁ ଆଶା କରୁଛି ତମମାନେ ଭୂମିକମ୍ପ ବିଷୟରେ ଠିକ୍ ଭାବରେ ବୁଝି ସାରିଥିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ବାତ୍ୟା ବିଷୟରେ ଶିଖିବା। ଧନ୍ୟବାଦ।